ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ, ବ୍ୟାଚଲର୍ସ କୁକିଂକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଚିଲି ଆଳୁ କୋବି। ତା ପାଇଁ କ'ଣ କ'ଣ କେମିତି ପ୍ରସ୍ତୁତ ହେବ, ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଏଠି ମୁଁ ଆଳୁ ଆଉ କୋବିକୁ ଭଲ ଭାବରେ ଧୋଇ ହାଫ୍ ବଏଲ୍ କରି ରଖିଛି, ସରି, ହାଫ୍ ବଏଲ୍ କରି ନେଇଛି। ତା ପାଇଁ କ'ଣ କ'ଣ ମସଲା ସବୁ ରହିବ ଦେଖିବା। ପିଆଜ ମୁଁ 2ଟା ନେଇଛି ଏଠି, କ୍ୟାପ୍ସିକମ୍ ଗୋଟେ, ଆଉ କଞ୍ଚାଲଙ୍କା 5ରୁ 6, ଆଉ ଭେସୁଙ୍ଗା ପତ୍ର। ପିଆଜକୁ ଆପଣ ଏଇଭଳି ଭାବରେ କାଟି ନେବେ, କାରଣ ଆପଣ ଯଦି ଚୁନା କରିବେ ତାହେଲେ ପିଆଜ ଫ୍ରାଏ କଲାବେଳେ ବହୁତ ସିଝିଯିବ। ତ ଏଇଭଳି ଭାବରେ କାଟି ନେବେ। ତା ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ନେଇଛି ଗୋଟେ ଗିନାର ହାଫ୍ ନେଇଛି କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଗିନାର ମଇଦା ନେଇଛି, ହାଫ୍ ହାଫ୍ ନେଇଛି ମଇଦା, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଏଠି ସୌମ୍ପ, ଯେଉଁଟାକି ଆମର ପାନମଧୁରୀ କହନ୍ତି, ଆଉ କିଛିଟା ମୁଁ ନେଇଛି ଡାଲଚିନି, ଆଉ କିଛି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି ରକ୍ ସଲ୍ଟ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ୍ ସଲ୍ଟ ୟୁଜ୍ କରିପାରିବେ। ତ ଆକୁ ଆମର, ଆଉ ମୁଁ ଏଠି ନେଇଛି କିଛି 1 ଟେବୁଲ୍ ସ୍ପୁନ୍ ସୋୟା ସସ୍, ଆଉ ଏଠି ଯିବ 1 table spoon red chilli sauce. ତ ବ୍ୟାଟର କରିବା ପ୍ରସ୍ତୁତ, ଆମେ ମିକ୍ସ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣମାନଙ୍କର ବ୍ୟାଟର ଏବେ ରେଡ଼ି ହେଇସାରିଛି। ଆପଣ ବେଶୀ କନସିଷ୍ଟେନ୍ସି ରଖିବେନି, ଆଉ ବେଶୀ ହାର୍ଡ଼ ବି ରଖିବେନି, ବେଶୀ ଲିକ୍ୱିଡ଼ ବି ରଖିବେନି, ନର୍ମାଲରେ ରଖିବେ। ଦେଖନ୍ତୁ, ଏବେ ଆମେ କୋବିକୁ ଭଲ ଭାବେ ଫ୍ରାଏ କରିନେବା, ଛାଣି ନେବା ଏବେ କୋବିକୁ। ଆଉ ଗୋଟେ କଥା ମନେ ରଖନ୍ତୁ, ବ୍ୟାଟର ପ୍ରସ୍ତୁତ ବେଳେ ଆପଣ ମଇଦା ଆଉ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ସେମ୍ ସେମ୍ ଦେବେ, କମ୍ ବେଶୀ କରିବେନି। ଆଳୁକୁ ମୁଁ ଏଠି ଛାଣି ନେଇଛି। ଆପଣମାନେ ତ ସମସ୍ତେ ଘରେ ଚିଲି କୋବି କରୁଥିବେ, କିନ୍ତୁ ଆଳୁ ମିକ୍ସର ତାର ଟେଷ୍ଟ ଅଲଗା ଆସିବ। ଆଳୁ ମିକ୍ସ କରି ଆପଣ ଥରେ ବନେଇବେ, ତାର ଟେଷ୍ଟ ଆପଣ ଜାଣିପାରିବେ ଘରେ। ସୋ ଆମେ ଏବେ ଆଳୁ ଆଉ କୋବିକୁ ଛାଣି ସାରିଲୁଣୁ, ତ ଆମେ ତାକୁ ଗ୍ରେଭି ବନେଇବା। ତ ତେଲ ମୁଁ କିଛି କଢ଼େଇରେ ନେଇଛି। ଏଠି ଯିବ କିଛି ଜିରା। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଦେବି ଏଠି ଭେସୁଙ୍ଗା ପତ୍ର। ତାପରେ ଏଠି ଯିବ କିଛି କଞ୍ଚା ଲଙ୍କା, ନେକ୍ସଟ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆପଣମାନେ 2ରୁ 3 ମିନିଟ୍ ଫ୍ରାଏ କରିବେ। ଟିକେ ରନେସ୍ ଗଲା ପରେ ଆପଣ ଏଠି ପିଆଜ ୟୁଜ୍ କରିବେ। ପିଆଜ ଆପଣ ଏଇଭଳି ସାଇଜ୍ରେ କରିବେ, ଆପଣ ଛୋଟ ସ୍ମଲ୍ ସାଇଜ୍ର ଜମାରୁ କରିବେନି। ସ୍ମଲ୍ କଲେ ଏଠି ସିଝିଯିବ ଆଉ ପିଆଜର ଟେଷ୍ଟ ରହିବନି। ତାପରେ ଗ୍ରେଭି ବନାଇବା ପାଇଁ କ'ଣ କରାଯାଇଛି? ଗୋଟେ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋୟା ସସ୍ ନେଇଛି, ଆଉ 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି, ଆଉ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍। ତ ଆପଣ ଏବେ ଗ୍ରେଭିକୁ ଦେବେ। ଗ୍ରେଭିରେ ଟିକେ ପାଣି ରଖିପାରିବେ ଆପଣ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ଟିକେ ମାନେ ଲିକ୍ୱିଡ଼ ସେପ୍ର ଚାହୁଁଛନ୍ତି, ତାହେଲେ ଆପଣ ଟିକେ ପାଣି ରଖିପାରିବେ। ଯଦି ଆପଣ ଡ୍ରାଏ ଚାହୁଁଛନ୍ତି, ତାହେଲେ ଡ୍ରାଏରେ ଆପଣ ହାଇ ଫ୍ଲେମ୍ କରିଦେବେ, ଡ୍ରାଏ ଅଟୋମେଟିକାଲି ହେଇଯିବ। ଆଉ ଗୋଟେ ମନେ ରଖନ୍ତୁ, ଆପଣ ଯେତେବେଳେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ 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 ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ରହିଥାଉ, ତ ସେଥିପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଦରକାର। ସୋ ଆପଣମାନେ ଘରେ ୟାକୁ, ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର। ଆଉ ଲାଷ୍ଟରେ ଆପଣ ଦେବେ ଡାଲଚିନି। Thank you.